ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ପାନପତ୍ର କରିବ ସବୁ କଷ୍ଟ ଦୂର, ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଏଇ ଯେ ଦୁର୍ଲଭ ତଥା ବିଲୁପ୍ତ ହେବାକୁ ବସିଥିବା ସରଳ ଉପାଦେୟ ଜ୍ୟୋତିଷର ତଥ୍ୟ, ଗୋଟିଏ ପାନପତ୍ର ଆମର ଅନେକ ସମସ୍ୟାର ସମାଧାନ କରିପାରେ। ଗୋଟିଏ ପାନପତ୍ର ଆମର ଅଟକି ରହିଥିବା କାର୍ଯ୍ୟକୁ ଆଗେଇ ଦେଇପାରେ, ଆମକୁ ସଫଳତା ଦେଇପାରେ। ଆମର ବିବାହ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଧନପ୍ରାପ୍ତି ଦିଗରେ, ଋଣ ଆଦି ସଙ୍କଟ, ଆର୍ଥିକ ସଙ୍କଟ କ୍ଷେତ୍ରରେ, ଅତି ଗମ୍ଭୀର ରୋଗ ବେମାରୀ ନିମନ୍ତେ ପ୍ରତ୍ୟେକ କ୍ଷେତ୍ରରେ ଏହି ପାନର ବିଶେଷ ପ୍ରୟୋଗର ଚମତ୍କାରିତା ରହିଛି। ଏହି ପ୍ରସଙ୍ଗ ଉପରେ ଆଜି ଆମେ କଥା ପ୍ରବାହକୁ ଆଗକୁ ନେଇ ଚାଲିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏହି ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତେବେ ଆସନ୍ତୁ ଜାଣିବା ଗୋଟିଏ ପାନପତ୍ର କିଭଳି ଭାବରେ ଆମର ଜୀବନରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିଦେଇପାରେ। ଗୋଟିଏ ପାନପତ୍ର କରିବ ସମସ୍ତ କଷ୍ଟ ଦୂର। ଦର୍ଶକ ବନ୍ଧୁ, ପାନପତ୍ର ସମ୍ପର୍କରେ ଆପଣମାନେ ସମସ୍ତେ ଜାଣନ୍ତି, ଯଦି ଆମେ ଘୋର ଆର୍ଥିକ ସଙ୍କଟ ଅବସ୍ଥାରେ ଅଛେ, ଋଣଗ୍ରସ୍ତ ହୋଇଗଲେଣି ଏବଂ ଏହି ଋଣକୁ ପରିଶୋଧ କରିବା ପାଇଁ ଆମେ କୌଣସି ପ୍ରକାର ଉପାୟ ପାଉନାହୁଁ, କୌଣସି ପ୍ରକାରର ରୋଜଗାରର କୌଣସି ଅର୍ଥ ଆସିବାର କୌଣସି ପନ୍ଥା ଆମ ପାଖରେ ଦୁଶୁନାହିଁ, ତାହେଲେ ଏ ପ୍ରକାର କ୍ଷେତ୍ରରେ ଆମେ ପାନପତ୍ରଟି ଆଣିବା। ପାନପତ୍ରରେ ଗୋଟିଏ ଲବଙ୍ଗ ଏବଂ ଗୋଟିଏ ଅଳେଇଚ ରଖି ତାକୁ ଖିଲ ମୋଡ଼ିବା। ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଚୂର୍ଣ୍ଣ ଗୁଆ ଆଦି ପାନରେ ଲଗେଇବେ ନାହିଁ, କେବଳ ପାନପତ୍ରଟି ଆଣନ୍ତୁ, ସେଥିରେ ଗୋଟିଏ ଲବଙ୍ଗ, ଗୋଟିଏ ଅଳେଇଚ ରଖି ଆପଣ ଏହାକୁ ପାନ ବିଡ଼ିଆଟିଏ ପ୍ରସ୍ତୁତ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାରରେ ଆପଣ ହନୁମାନଙ୍କୁ ଏହି ପାନ ବିଡ଼ିଆ ପାନଟିକୁ ଆପଣ ଅର୍ପଣ କରିଦିଅନ୍ତୁ। ଏଇଭଳି ଆପଣ ପ୍ରତ୍ୟେକ ମଙ୍ଗଳବାରରେ ଯଦି କ୍ରମାଗତ ଭାବରେ 3 ମାସ ଭିତରେ ଯେତୋଟି ମଙ୍ଗଳବାର ପଡ଼ୁଛି, ଆପଣ ଯଦି ପାନପତ୍ରରେ ଗୋଟିଏ ଲବଙ୍ଗ, ଗୋଟିଏ ଅଳେଇଚ ରଖି ଏଇ ପାନ ବିଡ଼ିଆ ପାନଟିକୁ ଆପଣ ହନୁମାନଙ୍କୁ ଅର୍ପଣ କରନ୍ତି ଶ୍ରଦ୍ଧାର ସହିତ, ତାହେଲେ ଆପଣ ଯେତେ ଋଣ କର୍ଜ କରିଥାନ୍ତୁ ନା କାହିଁକି, ନିଶ୍ଚିତ ଋଣ ଆପଣଙ୍କର ପରିଶୋଧ ହୋଇଯିବ, ପରୀକ୍ଷା କରିପାରନ୍ତି। ଦର୍ଶକ ବନ୍ଧୁ, ଧନପ୍ରାପ୍ତି ପାଇଁ ଅଧିକରୁ ଅଧିକ ଅର୍ଥ ଲାଭ ହେବା ପାଇଁ କିଏ ବା ନଚାହେଁ, ଆପଣ ବାଣିଜ୍ୟ ବ୍ୟବସାୟ କରୁଥାନ୍ତୁ ବା ଯେକୌଣସି କର୍ମବୃତ୍ତି କରୁଥାନ୍ତୁ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ହାତକୁ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଆସୁ,
ତାହେଲେ ଗୋଟିଏ ପାନପତ୍ର ଆଣନ୍ତୁ। ସେଇ ପାନପତ୍ରର ପଛ ପାଖ ଅର୍ଥାତ୍ ଖଦରା ପାଖ ପଛ ପାଖରେ ଗୋଟିଏ ଗୋଲାପ ଫୁଲର ପାଖୁଡ଼ାକୁ, ଗୋଲାପ ଫୁଲକୁ ଛଡ଼େଇ ଦିଅନ୍ତୁ। ତାର ଯେଉଁ ଫୁଲର ପାଖୁଡ଼ା ଗୁଡ଼ିକୁ ଆପଣ ପାନ ପତ୍ର ରଖି ଏହାକୁ ଗୋଟିଏ ଖିଲ ମୋଡ଼ି ଦିଅନ୍ତୁ ଏବଂ ଏଇ ପାନଟିକୁ ଆପଣ ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟା ସମୟରେ ମା ଦୁର୍ଗାଙ୍କୁ, ଯଦି ଆପଣ ଦୁର୍ଗା ମନ୍ଦିରକୁ ଯାଇ ମା ଦୁର୍ଗାଙ୍କୁ ଏଇ ପାନ ବେଡ଼ିଆ ପାନଟିଏ ଆପଣ ଦିଅନ୍ତି, ଅର୍ପଣ କରନ୍ତି, ତାହେଲେ ପ୍ରତ୍ୟେକ ଶୁକ୍ରବାରରେ ତିନି ମାସ ଭିତରେ ଯେତୋଟି ଶୁକ୍ରବାର ଆସୁଛି ପ୍ରତ୍ୟେକ ଶୁକ୍ରବାରରେ ଯଦି ଏଇଭଳି ପାନପତ୍ର ଆପଣ ପାନଟିଏ ଅର୍ପଣ କରନ୍ତି ମା ଦୁର୍ଗାଙ୍କୁ, ଏହାର ଆଶ୍ଚର୍ଯ୍ୟଜନକ ଉପକାରକୁ ଆପଣ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଯେଉଁ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରୁଛି, ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଦୁର୍ଲଭ ବିଲୁପ୍ତ ହୋଇଯିବାକୁ ବସିଥିବା ଅତ୍ୟନ୍ତ ଉପାଦେୟ ଏବଂ ପ୍ରଭାବଶାଳୀ ଚମତ୍କାର ଉପାୟ। ଶୁଣିବାକୁ ଆପଣଙ୍କୁ କଥା ଗୁଡ଼ିଏ ଛୋଟ ଛୋଟ କଥା ଲାଗୁଥିବ, କିନ୍ତୁ ବାସ୍ତବ ଜୀବନରେ ଯଦି ଏହାକୁ ଆପଣ ପ୍ରୟୋଗ କରନ୍ତି ବା ପାଳନ କରନ୍ତି, ଏହାର ଉପକାରିତାକୁ ଆପଣ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ପ୍ରାଚୀନ କାଳର ଏହି ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଦୁର୍ଲଭ ଉପାୟର କେତେ ଦମ ଥିଲା। ଦର୍ଶକ ବନ୍ଧୁ, ଆପଣ କୌଣସି ପ୍ରକାର କାର୍ଯ୍ୟ କରୁଛନ୍ତି, ମହତ୍ ଆକାଂକ୍ଷା ଉପରେ, ମହତ୍ ଯୋଜନା ଉପରେ ଆପଣ କାର୍ଯ୍ୟ କରିଚାଲିଛନ୍ତି, କିନ୍ତୁ କାର୍ଯ୍ୟ ଆପଣଙ୍କର ଅଟକି ଯାଉଛି। ଏମିତିକି ଆପଣ ଦେଖନ୍ତୁ, ଆପଣ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ଚାକିରିଟିଏ ହେଉନାହିଁ, ବିବାହ ଯୋଗ୍ୟ ପୁତ୍ରକନ୍ୟା, ବିବାହ ଭଲ ପାତ୍ରଟିଏ ବା ଭଲ କନ୍ୟାଟିଏ ଖୋଜୁଛନ୍ତି, ବିବାହ ଯୋଗ୍ୟ ପୁତ୍ରକନ୍ୟା, କିନ୍ତୁ ଭଲ ପ୍ରସ୍ତାବଟିଏ ମିଳୁନାହିଁ, ଭଲ ଜୀବନସାଥୀଟିଏ ମିଳୁନାହିଁ। ଆପଣ ଯେଉଁ କାମରେ ହାତ ଦେଉଛନ୍ତି ସେ କାମରେ ଆପଣଙ୍କୁ ସଫଳତା ହିଁ ମିଳୁନାହିଁ। ଯଦି ଏଭଳି ଆପଣ ଅନୁଭବ କରୁଛନ୍ତି, ଏଭଳି ସମସ୍ୟା ଆପଣଙ୍କର ରହିଛି, ତାହେଲେ ପାନପତ୍ର ଚମତ୍କାର କରିପାରେ। କ'ଣ ସେଇ ଚମତ୍କାର ଉପାୟ? ପାନପତ୍ର ଉପରେ ଦୁଇଟି ଲବଙ୍ଗ ରଖି ଏହାକୁ ପ୍ରଭାତ ସମୟରେ ଅର୍ଥାତ୍ ସକାଳୁ ଜଳସ୍ରୋତରେ ଏହାକୁ ପ୍ରବାହିତ କରିଦିଅନ୍ତୁ। ପ୍ରତ୍ୟେକ ବୁଧବାର ଗୋଟିଏ ପାନପତ୍ର ଉପରେ ଦୁଇଟି ଲବଙ୍ଗ ରଖିକି ଏଇ ପାନପତ୍ରଟିକୁ ଜଳସ୍ରୋତରେ, ନଦୀ ଜଳ ହେଉ, କେନାଲ ଜଳ ହେଉ, ବା ଆପଣଙ୍କ ପ୍ରବାହମାନ ଜଳରେ ଏହାକୁ ଆପଣ ଭସେଇ ଦିଅନ୍ତୁ। ପ୍ରତ୍ୟେକ ବୁଧବାରରେ ଭସେଇ ଦିଅନ୍ତୁ ଏବଂ ଲକ୍ଷ୍ମୀନାରାୟଣଙ୍କୁ ଆପଣ ଆପଣଙ୍କର ଦୁଃଖ ସମସ୍ୟା ଜଣାନ୍ତୁ। ଦେଖିବେ ବିବାହ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ବିଶେଷ ଭାବରେ ବିବାହ କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ଏହାର ଆଶ୍ଚର୍ଯ୍ୟଜନକ ସୁପରିଣାମକୁ ଆପଣ ଅନୁଭବ କରିପାରିବେ। ତା ଛଡ଼ା ଆପଣଙ୍କ ମନରେ ଯଦି ଅଲଗା କିଛି ମନସ୍କାମନା ରହିଛି, ଏହାକୁ ମଧ୍ୟ ଆପଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ବିଭିନ୍ନ ଦିଗରୁ ନିରାଶ ହୋଇଗଲେଣି, ଆପଣଙ୍କର ଶରୀର ସବୁବେଳେ ରୋଗାକ୍ରାନ୍ତ ରହୁଛି, ଆପଣ ସବୁବେଳେ ରୋଗଗ୍ରସ୍ତ ବେମାରୀ ରହୁଛନ୍ତି,
ଏପରି କ୍ଷେତ୍ରରେ ଏଇ ପାନପତ୍ର ଚମତ୍କାର କରିପାରେ। କେମିତି? ଏଇ ପାନପତ୍ରର ଚିକଣ ପାଖରେ ଆପଣ ହନୁମାନ ସିନ୍ଦୁର ଆଣିବେ, ସେଥିରେ ରାଶି ତେଲ ଦେଇ ଆପଣ ନିଜର ଅନାମିକା ଆଙ୍ଗୁଠିରେ ସେ ପାନପତ୍ରର ଚିକଣ ପାଖରେ ଶ୍ରୀରାମ ବୋଲି ଲେଖିବେ, ଏବଂ ଶ୍ରୀରାମ ଲେଖି ଏଇ ପାନପତ୍ରଟିଏ ଆପଣ ଯଦି ମଙ୍ଗଳବାର ଦିନ ହନୁମାନଙ୍କ ଉପରେ ଲାଗି କରନ୍ତି, ତାହେଲେ ଏହାର ଆଶ୍ଚର୍ଯ୍ୟଜନକ ସୁଫଳ ଆପଣ ପାଇପାରିବେ। ହନୁମାନଙ୍କୁ ଯଦି ଆପଣ ଦୁରାରୋଗ୍ୟ ବ୍ୟାଧିରେ ପଡ଼ିଛନ୍ତି, ଆଉ ଚିକିତ୍ସା ଆପଣଙ୍କର କିଛି ନାହିଁ, ଆପଣ ଅସହାୟ ହୋଇ ପଡ଼ିଲେଣି, ଉତ୍ତମ ସ୍ୱାସ୍ଥ୍ୟ ଚାହୁଁଛନ୍ତି, ତାହେଲେ ଏହି ଉପାୟକୁ ଆପଣ ପାଳନ କରନ୍ତୁ। ପାନପତ୍ରର ଚିକଣ ପାଖରେ ସିନ୍ଦୁରରେ ଆପଣ ରାମ ନାମ ଲେଖି ଏହି ପାନପତ୍ରଟିକୁ ମଙ୍ଗଳବାର ଦିନ ହନୁମାନଙ୍କ ଉପରେ ଲାଗି କରନ୍ତୁ, ଏବଂ ଆପଣ ଗୋଟିଏ ଫଳଟିଏ ଭୋଗ ଲଗାନ୍ତୁ। ହନୁମାନଙ୍କର ଶରଣାଗତ ହୋଇ ଆପଣ ଆସନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଏ ଯେ ରୋଗ ବେମାରୀ, ଅତି ଗମ୍ଭୀର ବେମାରୀ ଯେ ଆପଣଙ୍କୁ କଷ୍ଟ ବା ପୀଡ଼ା ଦେଉଛି, ଏଥିରୁ ଆପଣ ଉପଶମ ପାଇପାରିବେ। ତେବେ ଅତି କମ୍ରେ 9ଟି ମଙ୍ଗଳବାର ଆପଣ ସନ୍ଧ୍ୟା ସମୟରେ ଏହି ଉପାୟକୁ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ନିଦ ଆସୁନାହିଁ, ଭଲ ନିଦ ଆସୁନାହିଁ, ଦୁଃସ୍ୱପ୍ନ ଦେଖୁଛନ୍ତି, ରାତିରେ ବାରମ୍ବାର ନିଦ ଭାଙ୍ଗି ଯାଉଛି ଆପଣଙ୍କର, ପ୍ରାୟତଃ ମାଇଗ୍ରେନ୍ ଭଳି ମୁଣ୍ଡ ବ୍ୟଥା ଭଳି ରୋଗ ଆପଣଙ୍କର ସବୁବେଳେ ଆପଣଙ୍କୁ କଷ୍ଟ ଦେଉଛି, ତେଣୁ ଏପରି କ୍ଷେତ୍ରରେ ସକାଳୁ ଉଠି ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ସେତେବେଳେ ଗୋଟିଏ ପାନପତ୍ରରେ ସୋରିଷ ତେଲ ଆଗ ପଛ ଉଭୟ ପାଖରେ ହାଲକା ସୋରିଷ ତେଲ ଟିକେ ଲଗେଇ ଦିଅନ୍ତୁ, ଏବଂ ଏଇ ପାନପତ୍ରରେ ସୋରିଷ ତେଲ ବୋଳି ଦେଇ ଏଇ ପାନପତ୍ରଟିକୁ ଆପଣଙ୍କର ମୁଣ୍ଡ ସିଧାରେ ଆପଣ ରଖି ଶୋଇଯାଆନ୍ତୁ, ଏବଂ ସକାଳୁ ଉଠି ସେଇ ପାନପତ୍ରଟିକୁ ବାହାରେ ଆପଣ କୌଣସି ଆବର୍ଜନାକୁ ଫିଙ୍ଗି ଦିଅନ୍ତୁ, ଏବଂ ଲଗାତାର ଭାବରେ ଆପଣ ଯଦି 7 ଦିନ ଏଇଭଳି ଏଇ ପାନପତ୍ରରେ ସୋରିଷ ତେଲ ଲଗେଇ ମୁଣ୍ଡ ସିଧାରେ ରଖନ୍ତି, ଏବଂ ଏହାକୁ ନେଇ ସକାଳୁ ଅଧୁଆ ମୁହଁରେ ବାହାରେ ଫୋପାଡ଼ି ଦିଅନ୍ତି, ତାହେଲେ ଆପଣ 7 ଦିନ ପରେ ମୋର କମେଣ୍ଟ ସେକ୍ସନରେ ଲେଖିବାକୁ ବାଧ୍ୟ ହେବେ ଯେ ଆପଣଙ୍କର ମାଇଗ୍ରେନ୍ ଭଳି ମୁଣ୍ଡ ବ୍ୟଥା ଏବଂ ଦୁଃସ୍ୱପ୍ନ, ଅନିଦ୍ରାପଣ, ଏସବୁ ଦିଗରେ ଆପଣଙ୍କୁ କେତେ ଉପକାର ମିଳୁଛି। ଯଦି ଉପକାର ମିଳୁଛି, ଆପଣ ଲଗାତାର ଭାବରେ ଏହି ଉପାୟକୁ କରିଚାଲିବେ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏହି ଐତିହାସିକ ଚ୍ୟାନେଲ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓ ମୋର ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆଜି ତ ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଚ୍ଛୁ ଜୟ ଜଗନ୍ନାଥ।